ନା କଣ ଏ ଧାନ ଚାଷ କରୁଛୁ ମାନେ ବାତ୍ୟା ପବନରେ ଗଲା ସବୁ ମୋର। ତତେ ଆଉ ବିଲକୁଲ ଦେବିନି ଧାନ ଜାଣିଲୁ। ଆରଥର ମୁଁ ଖଟିବି ଜାଣିଲୁ। ଭାଗ ଦେଇକି ନାମ ନଉଛି ଆଜି ମୁଁ। ଦେଖିନି ମାନେ କି ଛାଡ ଛାଡ ଛାଡ। ଜଗାରେ ଜଗା କଣ ହେଲା ଭାଇ? କଣ ଭାଇ ମୋ ବାଡିଟା କୋଉଠି ହଜିଲା ଦବ କି? ହଁ ଭାଇ ଗାଡି ଏଠି କଣ ହେଇଛି ତମର? କଣ ଏମିତି ଅସୁବିଧା କଣ? ଭାଇ ମୁଁ ଟିକେ ଜଗା କତିକି ଯାଉଛି ଭାଇ। ଅଭଦ୍ର ଅଭଦ୍ର। ଭାଇ ଟିକେ ବାଟ କୋଉଠି କରରେ ଜଗା ଅନ୍ଧ ପାଖକୁ ଲୋକଟାକୁ ଛାଡିଦବ। ସେ ଦେଖି ପାରୁନି ବୋଲି ତାକୁ ବାଡେଇ ଦେଇ ପଳେଇଲୁ। କି ସମାଜରେ ଆଜିକାଲି ଝିଅ ପିଲା ହେଇଥିଲେ ଉଠେଇକି ଯାଆନ୍ତାଣି। ଆଜି ଗୋଟେ ଅନ୍ଧ ଲୋକଟା ବୋଲି ତାକୁ ଏଇ ଫୋପାଡି ଦେଇ ପଳେଇଲା। କଣ କରିବା ଭାଇ ସମାଜ ତ ସେଇଆ ଆଉ। ଆ ଖାଲି କାହାକୁ ଦୋଷ ଦେବି। ହଉ ଚାଲରେ ଭାଇ ଚାଲରେ ଭାଇ। ଆଜିକାଲି ସମାଜ ତ ଦେଖୁଛୁ କୋଉ ଭଳିଆ ଅବସ୍ଥା ଚାଲିଲାଣି। ହଉ ଚାଲ ତୁ ଅନ୍ଧ ଲୋକଟା ତତେ ମୁଁ ନିହାତି ସାହାଯ୍ୟ କରିବି। ଚାଲେ ଭାଇ ହଁ ଭାଇ ଚାଲେ ଭାଇ ଚାଲେ। ଆଜିକାଲି ତ ଦୁନିଆ ସେୟା ଭାଇ। ଚାଲେ ଭାଇ କଣ ଚାଲେ କରିବା ଚାଲେ ଦେଖା ତ ମତେ ଯାଉନି। ଚାଲେ। କଣ କରିବି ଭାଇ? ଭୋକ ବିକଳରେ ପୁଅ ମୁଠିଏ ଚାଉଳ ଦେଖୁ ବାହା ବାହାରେ ଏ ମୋ ବଡ ଦେଉଳିଆ ବନ୍ଧୁ। ଶୁଣୁ ହଁ ଭାଇ କହ। ଆମର ଏଠି ଦେଖେ ଆମ ଗାଁର ଗୋଟେ ଦେଖେ ମାନେ ହଁ ଦିବ୍ୟାଙ୍ଗ ଲୋକ ହଁ ହେଲା ସେ ଏଠି ବସିଛି। ହଁ ତୁ ଭାଇ ଏଇଠି ଆମ ତା ପାଖରେ ଏଠି ବସିଥା। ହଁ ମୁଁ ଟିକେ କାମ ସାରିକି ଆସୁଛି ହେଲା। ହଉ ଆଉ ଭାଇ କଣ ଠିକ କରିବି ଅଛି। ଦୁଃଖୀ ଜୀବନରେ ହଉ ସମସ୍ତଙ୍କୁ ତ ମାନେ ହଉ ତ ଦେଖି ହବନି। ହଉ ଭାଇ ତୁ ଭାଇ ଏଇଠି ବସିଥା। ହଉ ସିଏ ବସିଛି ତୁ ବସିଥା। ହଉ ଭାଇ ସୁକ ତାକୁ ଟିକେ ଦେଇକି ରଖିଦବୁ ହେଲା। ହଁ ମୁଁ ଭାଇ ଯାଇ ଆସେ ଟିକେ କାମ ଅଛି। କଣ କରିବି ସେ ଅନ୍ଧ ଲୋକଟା ତତେ ସାଇକେଲ ବାଡେଇ ଦେଇ ପଳେଇଲା। ବାବୁ ମୁଁ ଜାଣିଲୁ ଦେଖୁଛି ଯାଅ ବାବୁ ମୁଁ ହେଲା ଦେଖୁଛି। ଦେଖୁଦବୁ। ଆମର ନିତିଦିନିଆ କାମ ଆଉ ହଁ ମୁଁ ଦେଖୁଛି ଯାଉଛି। ଯାଅ ବାବୁ ହଉ ଯାଅ ନମସ୍କାର। ହଁ। ଭାଇ ହଁ କଣ ହେଲା ଭାଇ କହୁନା? ତମେ କୁଆଡେ ଯିବ? ମୁଁ ଟିକେ ଯାଇଥାନ୍ତି ଜଗା ମନ୍ଦିରକୁ ଆମ ସଖୀ ବଟ। ମୁଁ ବା ଜଗା ଚାଲି କତିକି ଯିବି। ଯାଇପାରୁନି। ଭାଇ ତମେ କୁଆଡେ ଯିବ? କହନାରେ ଭାଇ ମୁଁ ଜଗା ମନ୍ଦିର ଯିବି ବୋଲି ଚାଲି ପାରୁନି କେମିତି ଯିବି? ଭଗବାନଙ୍କ ଡୋରି ବି ଲାଗୁନି ମୋ ଦେହରେ। ଥକିକି ଏଇଠି ବସି ପଡୁଛ ନା କଣ? କୁହନା ଯୋଉ ଖରା ହଉଛି ସେଇଥିପାଇଁ ବସିଛି। ମତେ ଟିକେ ସାହାଯ୍ୟ କରନ୍ତେ ଜଗା କଣ ମନ୍ଦିର କିଏ କରିବି? ନେଇଯାନ୍ତେ। ମୁଁ ମାରିଣି ଚାଲି ଚାଲି ଅନ୍ଧ ଲୋକଟା ବୋଲି କେହି ବାଟରେ ଉଠଉନାହାନ୍ତି। ଏଇ ଗୋଟେ ସାଇକେଲ ବାଲା ମଧରେ ବାଡେଇ ଦେଇ ଗଲା। ଗୋଟେ ଭାଇ ଜଣେ ମତେ ସାହାଯ୍ୟ କରି ଆଣି ତମ କତେ ଛାଡି ଦେଇ ଗଲେ। ଏତେ ବଳ ହେଲାଣି ଯାଇଛନ୍ତି ଆସିକି ଆମେ ଆଉ ନେବେ। ସେ ବୋଧେ ଆମକୁ ପଳେଇ ଗଲେ ଆଉ। ଚାଲ ଗୋଟେ କାମ କରିବା। କଣ କହୁନା ଭାଇ? ତୁ ମତେ ବାଟ ଦେଖେଇବୁ। ତୁ ମୋ କାନ୍ଧରେ ବ। ମୁଁ ଚାଲିବି ତୁ ବାଟ ଦେଖେଇବୁ ମତେ। ପଳେଇବା ଜଗା କତିକି ମତେ ଚାଲି ଜଗା ଚାଲି। ମନ୍ଦିର ନେଇଯିବ ହଁ ଜଗା ମନ୍ଦିର ନେଇଯିବି। ସତ କହୁଛ ଭାଇ? ସତ କହୁଛି ମୁଁ ନେଇଯିବି। ତୁ ଗୋଟେ କାମ କର ମୋ କାନ୍ଧରେ ବ। ହଁ ଅନ୍ଧ ଭାଇ ମୁଁ ତମ କାନ୍ଧରେ ବସିବି। ବ ଜଗା ଦର୍ଶନ କରିବା। କେତେ ଚାଲ ବଡ ସଖୀ ବଟ ବୃକ୍ଷ ବଟ। ଚାଲ ଚାଲ ଆଉ କାହିଁ ଏଠି ବସିବା। ଚାଲ ଭାଇ। ବସ ମତେ ବାଟ ଦେଖେଇବ। ମତେ ବାଟ ଦେଖେଇବ ହେଲା। ଚାଲ ଜଗାରେ ଜଗାରେ ଚାଲ ଭାଇ। ତୋ ଡୋରି ଆଉ କେତେ ବାଟ? ସଖୀ ବଟ ଆଉ ଅଳ୍ପ ବାଟ ରହିଲା ଭାଇ। ଜଗାରେ ଇଆଡୁ ଚାଲ ଜଗାରେ ଡାହାଣକୁ ଚାଲ ଭାଇ ଡାହାଣକୁ ଚାଲ। କେତେ ବାଟ ଆଉ କେତେ ବାଟ? ମୋ ପେଟ ପୁରି ଯାଏ ଭୋକ ବିକଳରେ ଖୋଜେ ମୁଠିଏ ଚାଉଳ ବାହା ବାହାରେ ଏ ମୋ ବଡ ଦେଉଳିଆ ବନ୍ଧୁ। ଡାହାଣ ଚାଲ ଭାଇ ଡାହାଣ ଭାଇ ଚାଲ। ଆଉ ମନ୍ଦିର କେତେ ବାଟ ରହିଲା? ଏଇ ମନ୍ଦିର ଘରଠୁ ତକ ଦେଖା ହେଲାଣି। ଦେଖା ଗଲାଣି ଚାଲ ଏଇଠି ରୁହ ଭାଇ ଏଇଠି ରୁହ। ସେଇଠି ଏଇଠି ରୁହ ଭାଇ। ଆଁ ଏତେ ବଡ ମନ୍ଦିର ଏତେ ବଡ ମନ୍ଦିର ହଁ ଜଗା ସଖୀ ବଟ ମନ୍ଦିର। ଏତେ ବାଟ ଚାଲି ଚାଲି ପ୍ରଭୁ ବଳଭଦ୍ର ଗୋଟେରେ ରହିଥିଲେ ପରା। ଏଇଠି ଏତେ ରୁହ ବାଟ ଏଇଠି ଚାଲି ରୁହ ଚାଲି ଏଇଠି ରୁହ। ଏଇଠି ରହିବା। ହଉ ମତେ ତ ଦେଖାଯିବନି। ଏଇ ଚାଲ ଜଗା ସାଙ୍ଗେ। ମୁଁ ତ ଚାଲି ପାରୁନି ଭାଇ। ଯା ହଉ ଜଗା ଦର୍ଶନ ପାଇଁ କଣ ଆମେ ଆସିଲୁ। କରିବା ତମେ ତ ଛୋଟା ମୁଁ ତ ଅନ୍ଧ ଆଉ କଣ କରିବା? ଯାଅ ଯାଅ ଭାଇ ଅନ୍ଧ ଭାଇ ସେଇଠି ସେଇଠି ଯାଇ ଦର୍ଶନ କର। ସେଇଠି ଦର୍ଶନ କର। ଜଗା ଜଗାରେ ମା ଦୟାର ସାଗର ତମେ ପ୍ରଭୁ।
ଯା ଭାଇ ତୁ ଦର୍ଶନ କରିସାରିଲୁ? ହଁ ବା ମୁଁ କରିସାରିଲିଣି। ଠାକୁରଙ୍କ ବାହାରେ ମୋ କଥା ଜଣାଉଛି। ହଉ ବେଳ ବୁଡୁ ବୁଡୁ ଆମେ ପଳେଇ ଯିବା। ହଁ ବା ପଳେଇ ଯିବା। କାହିଁ କହିଲୁ ବାଟ ଭଲ ନୁହଁ ନା। ବାଟ ଭଲ ନୁହଁ, ମୁଁ ଯିବି ନଈ ସେ ପାରି। ଓହୋ, ତମ ନଈ ଘର? ମୋ ଘର ଭାଇ ମଝି ପଡା ଆର ସାହି କୋହଳା ଗାଁରେ। ତମେ ଏଇଠି ରହିବ? ମୁଁ ଏଇଠି ରହିବି। ହଉ ହଉ ଠିକ ଅଛି। ହଉ ଚାଲ ବାପା, ଆମେ ପଳେଇବା। ଚାଲ ଚାଲ ଆଉ ଆମେ ପଳେଇ ଯିବା ଆଉ କଣ କରିବା। ପଳେଇବା। ଚାଲ ମତେ ଟିକେ ବାଟ ଦେଖେ ଯେ ହଁ, ନଈ ଆସ ଯାକେ ଗୋଟେ ନେଇ ଚାଲ ଆଉ। ଚାଲ। ହେଲା ଚାଲ ଆଉ। ଅନ୍ଧାର ମାଡି ଆଇଲାଣି। ଚାଲେ ପଳେଇବା ନାଇଁ କି? ଚାଲ। ଚାଲେ ଚାଲେ। ମତେ ଟିକେ ନଈ ସେପଟକୁ ନେଇଯିବୁ ହଁ ଡଙ୍ଗା ପାର କରିଦେଇ ଯିବା। ହେଲା। ଆଚ୍ଛା ଚାଲ।